ଓଟିଇଟି ପରୀକ୍ଷା ପ୍ରସଙ୍ଗ ୱେବସାଇଟ୍ରେ ଉପଲବ୍ଧ ହେଲା ଓଏମ୍ଆର୍ କପି। ପରୀକ୍ଷାର୍ଥୀମାନେ ଡାଉନଲୋଡ଼ କରିପାରିବେ କପି, ଜୋର ରୋଲ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ଲୋଡ଼ କରିପାରିବେ କପି। 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କପି ଉପଲବ୍ଧ ହେବ। ଓଟିଇଟି ପରୀକ୍ଷା ପ୍ରସଙ୍ଗ ୱେବସାଇଟ୍ରେ ଉପଲବ୍ଧ ହେଲା ଓଏମ୍ଆର୍ କପି। ପରୀକ୍ଷାର୍ଥୀମାନେ ଡାଉନଲୋଡ଼ କରିପାରିବେ କପି, ରୋଲ ନମ୍ବର ଏବଂ ମୋବାଇଲ ନମ୍ବର ଦେଇ ଡାଉନଲୋଡ଼ କରିପାରିବେ କପି। 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କପି ୱେବସାଇଟ୍ରେ ଉପଲବ୍ଧ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଓଟିଇଟି ପରୀକ୍ଷାରେ କପି ଡାଉନଲୋଡ଼ କରିପାରିବେ ପରୀକ୍ଷାର୍ଥୀ, କ'ଣ ସୂଚନା ବାବଦରେ? ନିଶ୍ଚୟ ରଶି, ଦେଖନ୍ତୁ କିଛି ଦିନ ତଳେ ଆପଣ ଜାଣିଛନ୍ତି ଓଟିଇଟି ଯୋଉ ପରୀକ୍ଷାର୍ଥୀମାନେ ରହିଥିଲେ ସେମାନେ ବୋର୍ଡ କାର୍ଯ୍ୟାଳୟ ଆସି ଘେରାଉ କରିଥିଲେ ଏବଂ ସେମାନେ କହିଥିଲେ କି ଯୋଉ ଓଟିଇଟି ପରୀକ୍ଷା ହେଇଥିଲା ସେଥିରେ ଓଏମ୍ଆର୍ ସିଟ୍ରେ କିଛି ତ୍ରୁଟି ରହିଥିଲା, ଯୋଉ ଆନ୍ସର ସିଟ୍ ଥିଲା ସେଥିରେ କିଛି ତ୍ରୁଟି ରହିଥିଲା ଏବଂ ପ୍ରଶ୍ନପତ୍ର ମଧ୍ୟ କିଛି ତ୍ରୁଟି ରହିଥିଲା, ଯାହାଫଳରେ ତାଙ୍କର କିଛି 126,000 ପିଲା ଯୋଉ ପରୀକ୍ଷା ହେଇଥିଲେ ତାଦେହରୁ 100,000 ପିଲା ଫେଲ୍ ହୋଇଥିଲେ ଏବଂ ତାଙ୍କର କହିବା କଥା ଯେହେତୁ ଓଏମ୍ଆର୍ ସିଟ୍ରେ ତ୍ରୁଟି ରହିଥିଲା ସେଥିପାଇଁ ସେ ବୋର୍ଡ କାର୍ଯ୍ୟାଳୟ ଆସିଥିଲେ ଏବଂ ମାଗିଥିଲେ ଓଏମ୍ଆର୍ ସିଟ୍, କିନ୍ତୁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା ଯଦି ଆର୍ଟିଆଇରେ ମାଗନ୍ତି ତାହେଲେ ଓଏମ୍ଆର୍ ସିଟ୍ ଦିଆଯିବ, ସମସ୍ତଙ୍କୁ ଦିଆଯିବ ନା, କିନ୍ତୁ ଯେହେତୁ ଦାବି ରହିଥିଲା କି କଷ୍ଟପତ୍ର ଭୁଲ ରହିଛି ଏବଂ ଓଏମ୍ଆର୍ ସିଟ୍ରେ ଭୁଲ ରହିଛି ତେଣୁ ଆମକୁ ଓଏମ୍ଆର୍ ସିଟ୍ ଦିଆଯାଉ, ତେଣୁ ସେଇ ଦାବି ନେଇକି ବୋର୍ଡ ପକ୍ଷରୁ ମଧ୍ୟ ଓଏମ୍ଆର୍ ସିଟ୍କୁ ଆପଣ ଡାଉନଲୋଡ଼ କରିବା ପାଇଁ ତାଙ୍କର ୱେବସାଇଟ୍ ଅଛି www.bscodisha.sc.in ଆପଣ ଓଏମ୍ଆର୍ ସିଟ୍ ପାଇପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ଚାହିଁବେ ସେମାନେ ତାଙ୍କର କପି ପାଇପାରିବେ ଏବଂ 12 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ଉପଲବ୍ଧ ରହିବ, ତେଣୁ ପରୀକ୍ଷାର୍ଥୀମାନେ ଯେଉଁମାନେ ଚାହିଁବେ ସେମାନେ ଯଦି ଚାହିଁବେ ଯେ ପ୍ରଶ୍ନପତ୍ର ତ୍ରୁଟି ହୋଇଥିଲା ବା ଓଏମ୍ଆର୍ ସିଟ୍ରେ କିଛି ଭୁଲ ରହିଥିଲା ବୋଲି ଚାହୁଁଥିଲେ ଦାବି କରିଥିଲେ ସେମାନେ ଜାଣିପାରିବେ ତାଙ୍କ ପ୍ରଶ୍ନପତ୍ର ତ୍ରୁଟି ରହିଥିଲା ନା ପ୍ରଶ୍ନ ଉତ୍ତର ନଥିଲେ ତାଦେହରେ ତ୍ରୁଟି ରହିଥିଲା। ବିଶ୍ୱଜିତ, କିଛିଦିନ ଧରି ଦେଖାଯାଉଛି କି ଓଡ଼ିଶାରେ ହେଉଥିବା ପରୀକ୍ଷାଗୁଡ଼ିକ ଠିକ୍ ଭାବରେ ପରିଚାଳନା କରାଯାଇପାରୁନାହିଁ। ପରିଚାଳନାଗତ ତ୍ରୁଟି ହେଉ କିମ୍ବା ଅନ୍ୟ କୌଣସି କାରଣ ଲାଗି ପରୀକ୍ଷାର୍ଥୀମାନଙ୍କର ଗୋଟେ ବିଶ୍ୱାସ ତ୍ରୁଟି ଗଲାଣି ଯେଉଁମାନେ ପରୀକ୍ଷା ପରିଚାଳନା କରୁଛନ୍ତି, ଏଥିପାଇଁ ଏଭଳି ଭାବରେ ଭୁଲ ହେଉଛି କି? ଦେଖନ୍ତୁ, ଯେତେ ବି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ କରିଛି କିଛି ନା କିଛି ବିବାଦ ଘରକୁ ଆସି ମାଧ୍ୟମିକ ଶିକ୍ଷା ପରିଷଦ ଆପଣ ଦେଖନ୍ତୁ କେତେବେଳେ କୋଶ୍ଚିନ୍ର ଭାଇରାଲ କଥା କୁହନ୍ତୁ, କେତେବେଳେ ପ୍ରଶ୍ନପତ୍ର ତ୍ରୁଟି କଥା କୁହନ୍ତୁ, ବିବାଦରେ ରହି ଆସି ବୋର୍ଡ, କିନ୍ତୁ ଯଦି ଦେଖିବେ ଓଟିଇଟିର ଯୋଉ ଏକ୍ଜାମ୍ ରହିଥିଲା ଯୋଉ ପରୀକ୍ଷାର୍ଥୀମାନେ ପାଖାପାଖି 100,000 ପିଲା ଫେଲ୍ ହୋଇଛି, ତାଙ୍କର ଦାବି ଥିଲା କି ପ୍ରଶ୍ନପତ୍ର କିଛି ଭୁଲ ରହିଛି ଏବଂ ତାଙ୍କର ଉତ୍ତର ଯୋଉ ଆଉ ସିଟ୍ ଉତ୍ତର ଯୋଉ ରହିଥିଲା ଉତ୍ତରର ଯୋଉ ସିଟ୍ ରହିଛି ତାହା ମଧ୍ୟ କିଛି ଭୁଲ ରହିଥିଲା, ଯାହା ଉତ୍ତର 2 ପ୍ରଶ୍ନପତ୍ର ଏଭଳି ଭୁଲ ଥିଲା ବୋଲି ଯାହା କହୁଛନ୍ତି, ପାଖାପାଖି 100,000 ପିଲା ଫେଲ୍ ହୋଇଥିଲେ ଏବଂ ସେଥିରେ କହୁଥିଲେ ଗ୍ରେସ୍ ମାର୍କ କରାଯାଉ ନାହିଁ ତ 2023 ଯୋଉ ଓଟିଇଟି ପରୀକ୍ଷା ଅଛି ଶୀଘ୍ର କରାଯାଉ, ଏଇ ଦାବି ନେଇକି ସେମାନେ ବୋର୍ଡ କାର୍ଯ୍ୟାଳୟ ଘେରିଥିଲେ, ତେଣୁ ଯୋଉ ପରୀକ୍ଷା ସେଭଳି ସ୍ୱଚ୍ଛ ହବ ସେଥିପାଇଁ ବୋର୍ଡ ପଦକ୍ଷେପ ନେବା ଆବଶ୍ୟକତା ରହିଛି, ପିଲାଙ୍କର ଭବିଷ୍ୟତର କଥା, ତେଣୁ ବୋର୍ଡ ଯୋଉ ବିବାଦ ରହିଆସୁଛି ବିଭିନ୍ନ ପରୀକ୍ଷାକୁ ନେଇ ତାହା ତ୍ରୁଟିଶୂନ୍ୟ କିଭଳି ହବ ତାକୁ ନେଇ ମଧ୍ୟ ତତ୍ପର ହେବା କଥା। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଭୁଲ ଯୋଗୁଁ ଯେଉଁ ଆନ୍ଦୋଳନ କରିଥିଲେ ଓଟିଇଟି ପରୀକ୍ଷାର୍ଥୀ, ତାକୁ ନେଇ ଓଟିଇଟି ପକ୍ଷରୁ ଓଏମ୍ଆର୍ କପି ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ସେମାନେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କପି ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ କପି ଡାଉନଲୋଡ଼ କରି ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।